ନମସ୍କାର, ମୋ ଚ୍ୟାନେଲ୍ ପ୍ରିୟଙ୍କା ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 20/6/2026 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟିକୁ ଲେଖିନେବା। ପ୍ରଥମ ପିରିୟଡ଼ ଆମର ଯେହେତୁ ମର୍ଣ୍ଣିଂ ସ୍କୁଲ, ଡ୍ରିଲ୍ ହେବ। ପ୍ରାର୍ଥନା ଓ ଡ୍ରିଲ୍ ସହିତ ପରିଷ୍କାର ପରିଚ୍ଛନ୍ନତାକୁ ଦେଖିବା। ଦ୍ୱିତୀୟ ପିରିୟଡ଼ ଭାଷା, C9.1, ଶିଶୁ ବାଟିକା କାର୍ଯ୍ୟପଦ 8। ଶିକ୍ଷାର୍ଥୀମାନେ ଚିତ୍ରର ନାମ କହିବେ, ଚିତ୍ର ସହ ସମ୍ପର୍କିତ କାର୍ଯ୍ୟକୁ ଯୋଡ଼ିବେ, ଶରୀରର ବିଭିନ୍ନ ଅଙ୍ଗର ନାମ କହିବେ। ପ୍ରଶ୍ନକୁ ଆମେ ଆଲୋଚନା କରିପାରିବା। ହାତରେ କ'ଣ କର? ଗୋଡ଼ରେ କ'ଣ କର? ଆଖିରେ କ'ଣ କର? ଏଇଭଳି ଆମେ ପ୍ରଶ୍ନ ପିଲାମାନଙ୍କୁ ପଚାରି ପାରିବା। ଶରୀରର ଅଙ୍ଗର ଚିତ୍ର କାର୍ଡ଼କୁ ଦେଖାଇ ପାରିବା। ତୃତୀୟ ପିରିୟଡ଼ ଭାଷା, C2.1, ଅବନା ଓ ମାତ୍ରାଯୁକ୍ତ ଶବ୍ଦ ପଠନ। ଚଷମା, ଚଟ, ଚପଲ ଚିତ୍ରର ନାମକୁ କହିବେ। ଚ ଅକ୍ଷରକୁ ପିଲାମାନେ ଗୋଲ ବୁଲାଇବେ। କଳାପଟାରେ ଲେଖାଥିବା ଶବ୍ଦରୁ ଚ ଅକ୍ଷର ଚିହ୍ନାଇବେ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ। ବିନ୍ଦୁ ଯୋଡ଼ି ଚ ଅକ୍ଷରକୁ ଲେଖିବେ। ଚିତ୍ର କାର୍ଡ଼ ଓ ଶବ୍ଦ କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, C1.2, ଆସ ଖେଳିବା, ବଲ୍ ଫିଙ୍ଗିବା। ଖେଳ ମାଧ୍ୟମରେ ଝୁଡ଼ିରେ ବଲ୍ ରଖି ଖେଳିବେ। ବଲ୍ ଖେଳ ଦ୍ୱାରା ବାହାର ଓ ଭିତରର ଧାରଣା ପାଇବେ। ଜାତୀୟ ପତାକାର ଚିତ୍ର କାର୍ଡ଼ ଦେଖାଇ ରଙ୍ଗର ଧାରଣା ଦେବି। ଚିତ୍ରର କେଉଁ ରଙ୍ଗ ତଳେ କ'ଣ ଅଛି, କେଉଁ ରଙ୍ଗର ଉପରେ କ'ଣ ଅଛି, ଏଭଳି ପ୍ରଶ୍ନ ପଚାରି ପିଲାମାନଙ୍କୁ ଆଲୋଚନା କରିପାରିବି। ଶିକ୍ଷାର୍ଥୀଙ୍କୁ ଗୋଲି ଦେଇ ଜଣ ଜଣ କରି ସଜାଇବା ପାଇଁ କହିବି। TLM ଗୋଲି ବା ବଲ୍। ପଞ୍ଚମ ପିରିୟଡ଼ ପରିବେଶ, C1.3 competency, ପରିବାର ସଦସ୍ୟଙ୍କ ନାମ କହିବି। ଗପ ମାଧ୍ୟମରେ ପରିବାରର ଗୁରୁତ୍ୱ ବୁଝାଇବି। ଚିତ୍ର ଦେଖାଇ ପରିବାର ସମ୍ବନ୍ଧୀୟ ଧାରଣା ଦେବି। ପିଲାଙ୍କୁ ପରିବାର ସଦସ୍ୟଙ୍କ ନାମ ପଚାରିବି। ପରିବାର ସଦସ୍ୟଙ୍କ ଫଟୋ ଖାତାରେ ଲଗାଇବ ଏବଂ ପରିବାରର ଚିତ୍ର କାର୍ଡ଼ ଦେଖାଇ ପାରିବା। ଷଷ୍ଠ ଶ୍ରେଣୀ କଳା ଶିକ୍ଷା, ସ୍ଥୂଳ ମାଂସପେଶୀର ବିକାଶ ପାଇଁ ଆମେ ଦଳ ହୋଇ ପିଲାମାନଙ୍କୁ ଯେକୌଣସି ଏକ ଶିଖାଇଥିବା ଗୀତରେ ନୃତ୍ୟ କରିବା ପାଇଁ କହିବି। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା, ପିଲାମାନଙ୍କୁ ରୁମାଲ ଚୋରି ଖେଳ ଖେଳାଇବି। ଏବେ ଆମେ ଶନିବାର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟିକୁ ଦେଖିନେବା। ପ୍ରଥମ ପିରିୟଡ଼ ଡ୍ରିଲ୍ କରାଇବେ ପିଲାମାନେ। ପ୍ରାର୍ଥନା ଓ ଡ୍ରିଲ୍ ସହିତ ପରିଷ୍କାର ପରିଚ୍ଛନ୍ନତାକୁ ଯାଞ୍ଚ କରାଇବି। ଦ୍ୱିତୀୟ ପିରିୟଡ଼ରେ ଭାଷା, ମୌଖିକ ଭାଷାର ବିକାଶ, C2.2, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ପିଲାମାନଙ୍କୁ ଗୋଲ କରି ଠିଆ କରାଇ ଆସ ଆମେ ଖେଳିବା ଗୀତଟିକୁ ଆବୃତ୍ତି କରିବେ। ମୋର ଆବୃତ୍ତି ସହିତ ତାକୁ ଅନୁସରଣ କରି ପିଲାମାନେ ଗାଇବେ। କବିତାଟିକୁ ବାରମ୍ବାର ଅଭ୍ୟାସ କରିବେ। ଘର ସଦସ୍ୟଙ୍କ ପାଖରେ କବିତାଟିକୁ ଆବୃତ୍ତି କରି ଶୁଣାଇବେ। TLM ହେବ କବିତା ଚାର୍ଟ। ତୃତୀୟ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, C2.2, କେହି ନୁହେଁ ତା ସରି, ଏହି କବିତାଟିକୁ ପିଲାମାନେ ଆବୃତ୍ତି କରିବେ। ଜଣେ ପିଲା ଗୋଟିଏ ପଦ ଗାଇଲେ ଆଉ ଜଣେ ପିଲା ଆଉ ଏକ ପଦ ଗାଇବ। ଗୋଟିଏ ଗୋଟିଏ ପଦ ପଢ଼ି ତାର ଅର୍ଥ ବୁଝାଇବେ। ଶବ୍ଦ ଓ ଅର୍ଥ କଳାପଟାରେ ଲେଖିବେ। ସରଳ ଭାବରେ କବିତାର ଅର୍ଥ ବୁଝି ନିଜ ଭାଷାରେ କହିବେ। TLM ରହିବ ଶବ୍ଦ କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, C1.3, ମଜା ମଜାରେ ଗଣିତ। ବ୍ଲକ୍, ରଡ୍, ପଟି, କାଚଗୋଲିକୁ ବ୍ୟବହାର କରି ଗଣିବେ। ଦିଆଯାଇଥିବା କାଚଗୋଲିକୁ ଗଣି ସଂଖ୍ୟା ଲେଖିବେ। ଜଣ ଜଣ କରି ସଂଖ୍ୟାକୁ କଳାପଟାରେ ଲେଖିବେ। ଗୀତ ମାଧ୍ୟମରେ ଏକ ଗଲା ଶିକାର କରି, ଏହି ଗୀତ ମାଧ୍ୟମରେ ସଂଖ୍ୟା ଗଣନ ପିଲାମାନଙ୍କୁ ଧାରଣା ଦେବି। କାଚଗୋଲି, ମାଟି ଗୋଲି TLM ରହିବ। ପଞ୍ଚମ ପିରିୟଡ଼ ଗଣିତ, C2.2, ନାମରେ କ'ଣ ଅଛି, ଏହା ରହିବ ଅଦିତିରେ। ପ୍ରତ୍ୟେକ ସଂଖ୍ୟାକୁ ସଂଖ୍ୟା କାର୍ଡ଼ରେ ଚିହ୍ନାଇବେ। ଗୋଟିଏ ପିଲା ଧରିଥିବା ସଂଖ୍ୟା କାର୍ଡ଼କୁ ଅନ୍ୟ ପିଲା ସେ ସଂଖ୍ୟାର ନାମ କହିବେ। ସଂଖ୍ୟାର ନାମ ସହିତ ତାର ଅକ୍ଷରରେ ଲେଖାଥିବା ନାମକୁ, ସଂଖ୍ୟା ସହିତ ଅକ୍ଷରରେ ଲେଖାଥିବା ନାମକୁ ଗାର ଟାଣି ଯୋଡ଼ିବେ। ଯେମିତି ଆମର ରହିଛି ପ୍ରସାରରେ 21, 15, 18, ଆଉ ଗୋଟେ ପଟେ ଅକ୍ଷରରେ ଲେଖାଯାଇଛି। ଏହାକୁ ପିଲାମାନେ ଗାର ଟାଣି ଯୋଡ଼ିବେ। TLM ରହିବ ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ କଳା ଶିକ୍ଷା, C1.2, ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ପିଲାମାନଙ୍କୁ ପ୍ରଥମେ ପ୍ରଶ୍ନ ପଚରାଯିବ, କେବେ କଖାରୁ ଦେଖିଛ କି? କଖାରୁ ଖାଇଛ କି? ତାର ରଙ୍ଗ କ'ଣ, କିପରି? ତାପରେ ସେଇ କଳାପଟାରେ ସେଇଭଳି କଖାରୁ ପରି ଗୋଟିଏ ଚିତ୍ର ଅଙ୍କନ କରାଯିବ ଏବଂ ପିଲାମାନେ ସେଇ ବିନ୍ଦୁ ଯୋଡ଼ି କଖାରୁର ଆକୃତିକୁ ଜାଣିବେ ଏବଂ ନିଜ ଖାତାରେ କଖାରୁ ଚିତ୍ର ଅଙ୍କନ କରିବେ। ପିଲାମାନଙ୍କୁ ପ୍ରସାରରେ ଘରୁ କଖାରୁ ଚିତ୍ର କରି ରଙ୍ଗ ଦେଇ ଆଣିବା ପାଇଁ କହିବା। ଚିତ୍ର କାର୍ଡ଼, ଡ୍ରଇଂ ସିଟ୍, ରଙ୍ଗ TLMରେ ବ୍ୟବହାର କରିବା। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା, ପ୍ରତ୍ୟେକ ପିଲାଙ୍କୁ ନେଇ ଗୋଲ କରି ବସାଇ ଆମ ତତ୍ତ୍ୱାବଧାନରେ ରୁମାଲ ଚୋରି ଖେଳ ଖେଳାଇବା। ଏହା ଥିଲା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଶନିବାରର ଲେସନ୍ ପ୍ଲାନ୍। ଏହାକୁ ସ୍କ୍ରିନସଟ୍ ମାରି ଆପଣମାନେ ଲେଖିପାରିବେ।